ସାଙ୍ଗମାନେ, ଏଠାରେ କିଛି ଜନ୍ଦାମାନେ ଖରା ଦିନରେ ଶୀତ ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖୁଥିଲେ। କିନ୍ତୁ ଗୋଟିଏ ଝିଟିକା ଶୀତ ଦିନ ପାଇଁ ଖାଦ୍ୟ ସଂଗ୍ରହ ନ କରି ହସ ଖୁସିରେ ଜୀବନ କାଟୁଥିଲା। ତାପରେ ଝିଣ୍ଟିକାଟି ଗୋଟିଏ ଜାଗାରେ ବସି ପଡି ସମସ୍ତ ଜନ୍ଦାମାନଙ୍କୁ ଦେଖୁଛି। ଆଉ ସେଇ ଝିଣ୍ଟିକାଟି ଗୋଟିଏ ଜନ୍ଦାର ଫଳ ନେଇଯାଉଛି, କିନ୍ତୁ ସେ ଜନ୍ଦାଟି ଫଳକୁ ଛଡାଇ ନେଇଯାଉଛି। ଆଉ କିଛି ଦିନ ଗଲା ପରେ ଖରା ଦିନ ଚାଲି ଯାଉଛି, ଶୀତ ଦିନ ଚାଲି ଆସୁଛି। ଆଉ ସେଇ ଝିଣ୍ଟିକା ପାଖରେ ରହିବା ପାଇଁ ଘର ଏବଂ ଖାଇବା ପାଇଁ ଖାଦ୍ୟ ନଥିଲା। ତାପରେ ଝିଣ୍ଟିକାଟି ଦେଖୁଛି, ସମସ୍ତ ଜନ୍ଦାମାନେ ଘର ଭିତରେ ରହି ଆରାମସେ ଖାଉଛନ୍ତି। ତାପରେ ସମସ୍ତ ଜନ୍ଦାମାନେ ହସ ଖୁସିରେ ଖାଉଥିବା ସମୟରେ ଝିଟିକା ତାହା ଦେଖି ମନ ଦୁଃଖ କରୁଛି। ଆଉ ସେଇ ଝିଟିକାଟି ଜନ୍ଦା ମାନଙ୍କର କବାଟକୁ ବାଡଉଛି। ଆଉ ଗୋଟିଏ ଜନ୍ଦା ଘରର କବାଟ ଖୋଲୁଛି, କିନ୍ତୁ ଝିଟିକାକୁ ରହିବା ପାଇଁ ମନା କରିଦଉଛି। ଆଉ ଝିଣ୍ଟିକାଟି ମନ ଦୁଃଖ କରି ଘରଠାରୁ ବହୁତ ଦୂରକୁ ଚାଲି ଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଶୀତ ଦିନ ଯିବା ପରେ ଖରା ଦିନ ଆସୁଛି, କିନ୍ତୁ ଏଇ ଖରା ଦିନେ ଜନ୍ଦା ମାନଙ୍କ ସହିତ ଝିଣ୍ଟିକା ମଧ୍ୟ ଖାଦ୍ୟ ସଂଗ୍ରହ କରୁଛି। ଆଉ କିଛି ଦିନ ପରେ ଖରା ଦିନ ଚାଲି ଯାଉଛି, ଶୀତ ଦିନ ଆସୁଛି। ଆଉ ଶୀତ ଦିନରେ ଝିଟିକା ମଧ୍ୟ ଜନ୍ଦା ମାନଙ୍କ ସହିତ ଖୁସିରେ